ଗାନ୍ଧିଜୀ ପ୍ରିଟୋରିଆରେ ଯେତେ ଅଧିକରୁ ଅଧିକ ଦିନ ରହୁଥାନ୍ତି, ତାଙ୍କର ସେତେ ଅଧିକରୁ ଅଧିକ ଭାରତୀୟଙ୍କ ସହିତ ପରିଚିତ ହେଉଥାଏ। ଗାନ୍ଧୀ ସେଠାରେ ଥିବା ଭାରତୀୟ ବ୍ୟବସାୟୀମାନଙ୍କୁ ଗୋଟିଏ ପରାମର୍ଶ ଦେଉଥାନ୍ତି ଯେ ସେମାନେ ବ୍ୟବସାୟରେ ସାଧୁତା ବଜାୟ ରଖନ୍ତୁ। କିନ୍ତୁ ବ୍ୟବସାୟୀମାନଙ୍କ କଥା ହେଲା ଯେ ସେମାନେ ବ୍ୟବସାୟରେ ସାଧୁତା ରଖିବା ସମ୍ଭବ ନୁହେଁ ବୋଲି ଭାବୁଥାନ୍ତି। ଗାନ୍ଧିଜୀ କିନ୍ତୁ ଭାବୁଥାନ୍ତି ଠିକ୍ ତାର ଓଲଟା, ବ୍ୟବସାୟରେ ସାଧୁତା ବଜାୟ ରଖିହେବ ଏବଂ ବ୍ୟବସାୟରେ ସାଧୁତା ବଜାୟ ରଖିଲେ ସେଠାକାର ଅଧିବାସୀମାନଙ୍କର ପ୍ରିୟଭାଜନ ହେଇହେବ। ଦ୍ୱିତୀୟ କଥା ହେଲା, ଗାନ୍ଧିଜୀ ସେଠାରେ ଥିବା ଭାରତୀୟମାନଙ୍କୁ, କିଏ ବଙ୍ଗାଳୀ, କିଏ ତେଲୁଗୁ, କିଏ ତାମିଲ, କିଏ ଓଡ଼ିଆ, ଯିଏ ଯେଉଁ ଭାଷୀ ହେଉଥାନ୍ତୁ ନା କାହିଁକି, ସମସ୍ତେ ଭାରତୀୟ ଭାବରେ ପରିଚିତ ହେବା ପାଇଁ ପରାମର୍ଶ ଦେଉଥିଲେ। ତୃତୀୟ କଥା ହେଲା, ଭାରତୀୟମାନଙ୍କ ଅପରିଷ୍କାର ବୋଲି ସେଠାରେ ଗୋଟେ ଦୁର୍ନାମ ଥାଏ। ତେଣୁ ଗାନ୍ଧିଜୀ ପରାମର୍ଶ ଦେଉଥାନ୍ତି କି ସମସ୍ତ ଭାରତୀୟ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖନ୍ତୁ। ଏହା ଭିତରେ ଗାନ୍ଧିଜୀ ଚିନ୍ତା କଲେ ଯେ ସେ ସେଠାରେ ତାଙ୍କ ନେତୃତ୍ୱରେ ଗଠନ କରାଯାଇଥିବା ଯେଉଁ ଭାରତୀୟ ସଂଘ, ସେହି ସଂଘ ତରଫରୁ ସେଠାରେ ଥିବା ରେଳ ବିଭାଗକୁ ଗୋଟେ ପରାମର୍ଶ ଦିଆଯାଉ ଯେ ଭାରତୀୟମାନେ ଟ୍ରେନ୍ ଯାତ୍ରା କଲାବେଳେ ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀ ଡବାରେ ଯାଇପାରିବେ। ସମସ୍ତଙ୍କ ଦସ୍ତଖତ କ୍ରମେ ରେଳ ବିଭାଗକୁ ଗୋଟେ ଚିଠି ଦିଆହେଲା ଏବଂ ରେଳ ବିଭାଗ ପ୍ରତ୍ୟୁତ୍ତରରେ ଲେଖିଲେ କି ଯଦି ଭାରତୀୟମାନେ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖି ରେଳ ଯାତ୍ରା କରିବେ, ତେବେ ସେମାନେ ପ୍ରଥମ ଶ୍ରେଣୀ ବା ଦ୍ୱିତୀୟ ଶ୍ରେଣୀ ଡବାରେ ଯିବାରେ କୌଣସି ଅସୁବିଧା ନାହିଁ। ଆହୁରି ମଧ୍ୟ ଗାନ୍ଧିଜୀ ସେଠାରେ ଥିବା ଭାରତୀୟମାନଙ୍କୁ ପରାମର୍ଶ ଦିଅନ୍ତି ଯେ ଦକ୍ଷିଣ ଆଫ୍ରିକାରେ ରହିବାକୁ ହେଲେ ସମସ୍ତଙ୍କୁ ଇଂରାଜୀ ଶିଖିବା ନିହାତି ଆବଶ୍ୟକ। ତେଣୁ ଯିଏ ଯେତେ ବୟସର ହେଉନା କାହିଁକି, ପରିଣତ ବୟସରେ ମଧ୍ୟ ଇଂରାଜୀ ଶିଖି ହେବ। ତେଣୁ ସମସ୍ତେ ଇଂରାଜୀ ଶିକ୍ଷା ଲାଭ କରନ୍ତୁ। ଏହା ବ୍ୟତୀତ ଗାନ୍ଧିଜୀଙ୍କର ଗୋଟିଏ ଅନୁଭବ ସେଠାରେ ହେଲା, ଦିନକର ଅନୁଭବ ହେଲା ଯେ ସେ ରାସ୍ତାରେ ଯାଉଥିଲା ବେଳେ ଚାଲି ଚାଲି ଗୋଟେ ପୋଲିସ ଅଧିକାରୀ ଆସି ତାଙ୍କୁ ଗୋଟେ ଶକ୍ତ ଧକ୍କା ଦେଲା। ଗାନ୍ଧିଜୀ ଦେଖିଲେ ହଠାତ୍ କ'ଣ ଗୋଟେ ଘଟିଗଲା ତାଙ୍କ ଉପରେ। ସେ ଦେଖନ୍ତି ତ ଜଣେ ପୋଲିସ ଅଧିକାରୀ ତାଙ୍କୁ ଧକ୍କା ମାରି ଚାଲିଗଲା। ସେ କିଛି କହିଲେ ନାହିଁ। ଏଇ ଘଟଣାଟି ରାସ୍ତାରେ ଚାଲି ଚାଲି ଯାଉଥିବା ତାଙ୍କର ଆଉ ଜଣେ ବ୍ରିଟିଶ ବନ୍ଧୁଙ୍କ ନଜରକୁ ଆସିଲା। ସେ ଇଂରେଜ ବନ୍ଧୁ ଜଣଙ୍କ ତତ୍କ୍ଷଣାତ୍ ତାଙ୍କ ପାଖକୁ ଆସିଲେ ଏବଂ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ଗାଳି କଲେ। ଏଇ କଥାକୁ ନେଇ ସେ ଗାନ୍ଧିଜୀଙ୍କୁ ପରାମର୍ଶ ଦେଲେ ଯେ ଗାନ୍ଧିଜୀ ଏହାର ବିରୁଦ୍ଧରେ ଗୋଟେ ଏଫଆଇଆର୍ ଦାଖଲ କରନ୍ତୁ। ଗାନ୍ଧିଜୀ କିନ୍ତୁ ବ୍ୟକ୍ତିଗତ କଥା ପାଇଁ ଏଫଆଇଆର୍ ଦେବାକୁ ମନା କଲେ। ଏହି ଘଟଣାଟା ସେଠାରେ ଥିବା ଗୋରା ଲୋକଙ୍କ ମନରେ ରେଖାପାତ କଲା। ସେମାନେ ଭାବିଲେ ଯେ ଗାନ୍ଧିଜୀ ଇଂରେଜମାନଙ୍କ ପ୍ରତି ବା ଗୋରା ଲୋକଙ୍କ ପ୍ରତି ଆତ୍ମବିଦ୍ୱେଷ ଭାବ ରଖିନାହାନ୍ତି, ବରଂ ସେଠାରେ ରହୁଥିବା ଭାରତୀୟମାନଙ୍କ ସୁବିଧା ସକାଶେ, ଭାରତୀୟମାନଙ୍କ ନ୍ୟାଯ୍ୟ ଅଧିକାର ସକାଶେ ଗାନ୍ଧିଜୀ ସଂଗ୍ରାମରତ। ଏ ସମସ୍ତ ଘଟଣା ପରେ ମଧ୍ୟ ଗାନ୍ଧିଜୀ ଯେଉଁ କାମ ପାଇଁ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ, ଯେଉଁ କେସ୍ ଲଢ଼ିବା ପାଇଁ ଗାନ୍ଧିଜୀ ଯାଇଥିଲେ, ତାହା ଆଦୌ ଭୁଲି ନଥିଲେ। ତେଣୁ ସେ ସେଇ ଉକ୍ତ କେସ୍ର ସମାଧାନ ପାଇଁ ସେ କୋର୍ଟ ବାହାରେ ଉଭୟ ଗୋଷ୍ଠୀକୁ ସହିତ କଥା ହେଇ ସେମାନଙ୍କୁ ଆପୋଷ ବୁଝାମଣା କରାଇବାରେ ସକ୍ଷମ ହେଲେ। ଉଭୟ ଗୋଷ୍ଠୀ ଗାନ୍ଧିଜୀଙ୍କର କଥାରେ ସହମତି ପ୍ରକାଶ କଲେ ଏବଂ କିଛି ପଇସା ପତ୍ର ଯେଉଁ ଦେବା ନେବା କଥା ଛିଣ୍ଡୁ ନଥାଏ, ଗାନ୍ଧିଜୀ ବହୁତ ଚେଷ୍ଟା କରି ସେଥିରେ ମଧ୍ୟ ସକ୍ଷମ ହେବାକୁ ଲାଗିଲେ ଯେ ଗୋଟିଏ ଗୋଷ୍ଠୀ ଆର ଗୋଷ୍ଠୀକୁ କିସ୍ତି ଆକାରରେ ଉକ୍ତ ଟଙ୍କା ପରିଶୋଧ କରିବ ବା ଟଙ୍କା ଦେବ। ଏହିଭଳି ଭାବରେ ଗାନ୍ଧିଜୀ ସେଠାରେ ଭାରତୀୟମାନଙ୍କ ଦିନକୁ ଦିନ ପ୍ରିୟଭାଜନ ହୋଇପାରିଲେ ଏବଂ ସରକାରଙ୍କ ଉପରେ ମଧ୍ୟ। ଚାପ ପକାଇବାରେ ସମର୍ଥ ହେଲେ ଭାରତୀୟମାନଙ୍କର ଅଧିକାର ସକାଶେ।